ହାଏ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟିଆ ଗପଟେ କହିବି। ତ ଆପଣମାନେ ଶୁଣନ୍ତୁ ଆଉ ଗପଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଗପଟା ହେଉଛି, ଗୋଟେ ଗାଁରେ ପିଲାଟିର ବାପା ମରିଯାଇଛନ୍ତି ଆଉ ତାର ସେ ମା ଆଉ ପୁଅ ଦୁଇ ଜଣ ଏମିତି। ପୁଅଟା ବହୁତ ଛୋଟ। ପୁଅଟା ଛୋଟ ମାନେ ପ୍ରାୟ 7-8 ବର୍ଷର ହେବ। ତ ଛୁଆଟା ଦିନେ ତା ମା ପରିବା କାଟୁଥିଲା ବେଳେ ଛୁଆଟା ଦିନେ ତା ମାଆକୁ ପଚାରିଲା ଯେ, ମା, ଯେତେବେଳେ ମୁଁ ବଡ଼ ହେଇଯିବି ସେତେବେଳେ କ'ଣ କରିବି? ତା ମା କହୁଛି, ଯେତେବେଳେ ତୁ ବଡ଼ ହେଇଯିବୁ ଭଲ ଅଫିସରେ, ବଡ଼ ଅଫିସରେ କାମ କରିବୁ, ବେଶୀ ବେଶୀ ଟଙ୍କା ଇନକମ୍ କରିବୁ। ବେଶୀ ବେଶୀ ଟଙ୍କା ଇନକମ୍ କଲେ ତୋତେ ମୁଁ ଗୋଟେ ସୁନ୍ଦର ଝିଅ ସହିତ ବାହାଘର କରାଇଦେବି, ତାପରେ ତୁ ଖୁସିରେ ତୋ ସଂସାର କରିବୁ। ତା ଛୁଆଟା କହିଲା, ମା, ତୁ ତ ସବୁ କହିଲୁ, ମୋତେ ବଡ଼ ଅଫିସର କରାଇଦେବୁ, ବେଶୀ ପଇସା ଇନକମ୍ ମୁଁ କରିବି, ବାହା କରାଇଦେବୁ, ଖୁସିରେ ମୁଁ ଚଳିବି, ହେଲେ ତୋ କଥା ତ କହିଲୁନି ମା, ତୁ କେଉଁଠି ଥିବୁ? ମା ସେଠି କହୁଛି, ମାଆର ଆଉ କ'ଣ ଦରକାର? ତୁ ଯେତେବେଳେ ବଡ଼ ହେଇଯିବୁ, ସୁଖର ସଂସାର କରିବୁ, ସେତେବେଳେ ମୁଁ ହସି ହସି ଏ ଦୁନିଆରୁ ବିଦାୟ ନେଇଯିବି, ମୋର ଆଉ କ'ଣ ଦରକାର? ତ ପିଲାଟି ସେଠି କହୁଛି, ମା, ତୁ ଯାହାକୁ ବଡ଼ କରେଇବୁ, ସୁଖର ସଂସାର ଯାହାକୁ ଗଢ଼େଇ ଦେବୁ, ସବୁ କରେଇ ଦେଇ ସାରି ତୁ ଚାଲିଯିବୁ, ଯଦି ସେ ସୁଖର ସଂସାର ଭିତରେ ତୁ ନ ରହିବୁ ତାହେଲେ ସେ ସୁଖର ସଂସାର ହେବ କେମିତି? ତୁ ପରା ସେଇ ସୁଖର ମୂଳଦୁଆ। ତ ସେଇ କଥା ମା ଶୁଣି କହୁଛି, କେହି ରହି ନାହିଁ, ରହିବେ ନାହିଁ ଏ ନବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ସମସ୍ତଙ୍କୁ ଏ ଦୁନିଆରୁ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।